କାଉଣ୍ଟରରେ ଟିକେଟ୍ ବିକ୍ରି ହେବା ପାଇଁ ବାରବାଟୀ ଷ୍ଟାଡିୟମ୍ ପରିସରରେ ଯେଉଁ ରହିଛି ୱାଇଏମ୍ସିଏ ପଟକୁ ଜିଗ୍ଜାଗ୍ ବ୍ୟାରିକେଟିଂ ଆରମ୍ଭ ହୋଇଛି। ଇଏ ଦେଖିପାରୁଥିବେ, ଯେମିତି ଆପଣ ଦେଖିବେ ସାଇ ଶିରିଡ଼ି ସାଇ ମନ୍ଦିର ଆପଣ ଯାଇଥିବେ, ସେଠି ଆପଣ ଦେଖିଥିବେ ଯେମିତି ଜିଗ୍ଜାଗ୍ ବ୍ୟାରିକେଟିଂ ହେଇଥାଏ, ଯେଉଁଟା ପଶିକି ଜିଗ୍ଜାଗ୍ ଷ୍ଟାଇଲ୍ ଆପଣ ଯିବେ ଏପଟୁ, କାରଣ ଭିଡ଼କୁ ରସ୍କୁ ନିୟନ୍ତ୍ରଣ କରିବା ପାଇଁ ଏଇଟା କରାଯାଇଥାଏ। ଏଠି ମଧ୍ୟ ସେଇଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ପାଖାପାଖି ଏଇ ପଡ଼ିଆ ଭିତରେ 1.5 କିଲୋମିଟର ଲମ୍ବା ଏମିତି ବ୍ୟବସ୍ଥା କରାଯାଉଛି ଟିକେଟ୍ ପାଇଁ। ତ ସବୁଠୁ ବଡ଼ କଥା ହେଲା କି ଆପଣ ଦେଖିପାରୁଥିବେ, ଏଠି ସମଗ୍ର ଅଞ୍ଚଳକୁ ଆପଣ ଏଇଭଳି ଭାବେ ଏଇ ଅନୁମାନ କରିପାରୁଥିବେ, ଆମେ ଯେଉଁ ଯାଉଛୁ, ଯେଉଁ ଯେତିକି ଚଉଡ଼ା ରହିଛି ସେତିକି ଭିତରେ ହିଁ ଯିବା, ଯେମିତି ରସ୍ ନ ହେବ। ଚଉଡ଼ା ଅଧିକା ଯଦିଓ କରାଯାଇନାହିଁ, ଯେତିକି ଚଉଡ଼ା କରାଯାଇଛି ଗୋଟେ ଲୋକ ଯାଇପାରିବ, କାରଣ ରସ୍ ଯେଉଁ ହୁଏ, ଯେମିତି ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହୁଏ, ତାକୁ ଏଡ଼େଇବା ପାଇଁ ହିଁ ଏ ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବେ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ସବୁ ଆୟୋଜନ କରାଯାଉଛି। ଭାଇ, ଏ ଯେଉଁ ଜିଗଜାଗ ବ୍ୟାରିକେଟିଂ କ'ଣ କେମିତି ରହିଛି? ବାଡ଼େଇ ଦେଇଥିବା। କେତେ ଏ କେତେ କୋଉଠୁ ଆରମ୍ଭ ହେଉଛି, କୋଉଠି ସରିବ? ପୁରା ଫାଷ୍ଟ ଆରମ୍ଭ ଗେଟ୍ରୁ ପୁରା ଲାଷ୍ଟ ସିଆଡ଼େ ଯିବେ। ଆ ଭିତରେ ବୁଲି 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 ଯିବେ ସିଆଡ଼େ। ବୁଲି ବୁଲି ନା? ଏ କେତେ ୟା ଭିତରେ 1.5 କିଲୋ, ପୁରା 1.5 କିଲୋମିଟର ରହିବ ଭିତରେ? 1.5 କିଲୋ, 2 କିଲୋମିଟର ହବନି ଏଇଟା। ଏ ସେଠୁ ପୁଣି 1 କିଲୋମିଟର ସେଟା ରହୁଛି। 2 କିଲୋମିଟର ହବ କି 1.5 କିଲୋମିଟର ସେଇଟା। 1.5 କିଲୋମିଟର। ରାସ୍ତାରୁ। ରାସ୍ତାରୁ ଇଏ ଟୋଟାଲି କୋଉ ପର୍ଯ୍ୟନ୍ତ ଯିବ ଏଇ Last ଯାଏ। ଏ ଲାଷ୍ଟ ପଡ଼ିଆ ଯାଏ। ପଡ଼ିଆ ପୁଣି ରୋଡ଼ ଯିବ ସେ ଟିକେଟ୍ ଯା। ଦେଖୁଥିବେ କେତେ ସୁନ୍ଦର ବ୍ୟବସ୍ଥା କରାଯାଉଛି, କାରଣ ଗତ ବର୍ଷ ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଆଉ ଯେଉଁ ରହିଥିଲେ ଦର୍ଶକମାନେ, ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଦେଖିବା ପାଇଁ ଟିକେଟ୍ କିଣିବା ପାଇଁ, ସେମାନେ ମଧ୍ୟ ହତାଶ ହୋଇଥିଲେ। ବହୁତ ଲୋକ ମଧ୍ୟ ଯେଉଁ କୁହାଯାଏ ସଫୋକେସନ୍ ହେଇଥିଲା ତାଙ୍କର ଯେଉଁ ଗରମରେ, ତାର ଭିତରେ ବହୁତ ଅଣନିଶ୍ୱାସ ମଧ୍ୟ ହେଇଯାଇଥିଲେ, ବେହୋସ ମଧ୍ୟ ହେଇଯାଇଥିଲେ। ତାକୁ ଏଡ଼େଇବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଭଲ ବ୍ୟବସ୍ଥା ଯଦିଓ, କିନ୍ତୁ ୟାକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ଆୟୋଜନ ସଫଳ କରାଯିବ, ସେଇଟା ବି ଦେଖିବାକୁ ରହିଛି। ତଥାପି ବି ପୋଲିସ ପକ୍ଷରୁ ମଧ୍ୟ ଏହାକୁ ମନିଟରିଂ କରାଯାଉଛି ଏ ଜିନିଷ ଗୁଡ଼ିକୁ। ଭାଇ।